ଗ୍ୟାରେଣ୍ଟି ରୋଜଗାର ଆଜୀବିକା ଗ୍ରାମୀଣ ଭିବିଜି ରାମଜୀ ଯିଏ ନୂଆ ଆଇନ ତିଆରି ହେଇଛେ, ଭାରତ ସରକାର ଅନେକ ଚିନ୍ତା ଚିନ୍ତନ, ବିଦ୍ୱାନ ମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲା ପରେ 1876 ମସିହାରୁ ଆରମ୍ଭ ହେଇଥିବା ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଲୋକଙ୍କୁ ରୋଜଗାର ଯୋଗାଇ ଦେବାର ଯୋଜନା ଅତୀତରେ ସବୁ କିଛି ଫେଲ୍ ମାରିଥିଲା। କିନ୍ତୁ ନରେନ୍ଦ୍ର ମୋଦି ଆଇଲା ପରେ ଯୋଜନାବଦ୍ଧ ଭାବରେ ଅତ୍ୟାଧୁନିକ ପ୍ରଣାଳୀରେ ଯେତେବେଳେ କାମ ହେଇ ବସିଲା, ସେଥିରେ ବହୁତ ଭୁଲ ଭଟକା ଜଣାପଡ଼ିଲା, କରପସନ୍ ଜଣାପଡ଼ିଲା। ତାପରେ ବି ଭାରତରେ ଗତ 11 ବର୍ଷରେ 27 କୋଟି ଲୋକ ଗରିବୀ ସୀମାରେଖାରୁ ଉର୍ଦ୍ଧ୍ୱକୁ ଆସିଲେ। ବର୍ତ୍ତମାନ ବିକଶିତ ଭାରତ, ଆମର ବିକଶିତ ଗାଁ, ବିକଶିତ ଭାରତ ଯେନ୍ ଚିନ୍ତା ଅଛେ, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମାଟି କୁଡ଼ିକରି ମାଟି ପାଟବାର ବ୍ୟବସ୍ଥା ନୁହେଁ, ଗାଁରେ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, ଗାଁରେ ପରିବେଶ ବଞ୍ଚାବାର ଆବଶ୍ୟକତା ଅଛି, କ୍ଲାଇମେଟ୍ ଚେଞ୍ଜକୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବାର ଆବଶ୍ୟକତା ଅଛି, ଗାଁରେ ଆପଣଙ୍କର କୃଷିଜାତ ଦ୍ରବ୍ୟର ଆପଣଙ୍କର ବହୁତ କେନ୍ତା ବଢ଼ବା ଉତ୍ପାଦନ, ତାର ପାଇଁ ଚିନ୍ତା କରବାର ଅଛି, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେନ୍ତା କରାଯାଇ ପାରବା, ମେଡିସିନାଲ ପ୍ଲାଣ୍ଟେସନ କେନ୍ତା କରାଯାଇ ପାରବା, ଟୁରିଷ୍ଟ ପ୍ଲେସ୍ କେନ୍ତା ଡେଭଲପମେଣ୍ଟ କରାଯାଇ ପାରବା, ଏ ପ୍ରକାର ସବୁ ବ୍ୟବସ୍ଥାକୁ ଏକା ସାଙ୍ଗରେ ରଖିକରି ଯେତେବେଳେ ଗାଁରୁ ଖସଡ଼ା ତିଆରି ହେବା, ପଞ୍ଚାୟତ ତକ ଯିବା, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ତକ ଏବଂ ରାଜ୍ୟ କେନ୍ଦ୍ର ପାଖରେ ଉପସ୍ଥାପନା କରବା ବିକଶିତ ଗାଁର ସ୍ୱପ୍ନକୁ ସାକାର କରିବା ପାଇଁ, ସେଥିପାଇଁ ଭିବିଜି ରାମଜୀର ଉପସ୍ଥାପନା। ଆଗ ପଇସା ପାଇବାରେ ବିଳମ୍ବ ହେଉଥିଲା, ଠିକ୍ ସମୟରେ ଏବେ ପଇସା ମିଳିବା। 100 ଦିନ ଜାଗାରେ 125 ଦିନ କାମ ପାଇବେ। ମଝିରେ 60 ଦିନ ଏଥିପାଇଁ ଛୁଟି ଦିଆହେଇছে ଯେ କୃଷକ ମଜୁରିଆ ନାଇଁ ମିଳୁଥାଏ, ଅସୁବିଧା ତିଆରି ହେଉଥିଲା। ସେଥିରେ ବି କରପସନ୍ ଜଣାପଡ଼ିଲା। ସେଥିର୍ କାଜେ ଏଇ ଚେଞ୍ଜ ଅଣାହେଇছে। 60 ଦିନ ଛୁଟି ଦିଆଯିବା, 125 ଦିନ କାମ ଦିଆଯିବା ଏବଂ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଶ୍ରମିକମାନେ ନିରନ୍ତର କେନ୍ତା କାମ ପାଇବେ, ତାର ପାଇଁ କିଛି ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରିର ପରିକଳ୍ପନା ବି ପଞ୍ଚାୟତ ଉପସ୍ଥାପନା କରିପାରବା ଏବଂ ତାର ନିର୍ମାଣ କରବାର, ପ୍ରୋସେସିଂ ସେଣ୍ଟର କରବାର ସୁଯୋଗ ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିବେ। ଆଉ କେନ୍ଦ୍ର ଆଉ ରାଜ୍ୟର ଯେନ୍ ଭାଗ ଆଗ ମାତ୍ର 10% ରାଜ୍ୟ ଦଉଥିଲା, ତାକୁ ଏବେ 40% କରିଦିଆଯାଇଛି। କାରଣ ରାଜ୍ୟମାନେ ଆକାଉଣ୍ଟେବିଲିଟି ଏବଂ ରେସ୍ପନ୍ସିବିଲିଟି ଯେନ୍ ସିରିୟସନେସ୍ରେ ଗମ୍ଭୀରତାର ସହ ନେବାର କଥା ନଉନାଇଥାଏ, ଏବେ ତାଙ୍କର ଗମ୍ଭୀରତା ବଢ଼ିଯିବା ରାଜ୍ୟ ସରକାରମାନଙ୍କର ଏବଂ ସେମାନେ ନିଶ୍ଚିତ ରୂପରେ ଯାହା ପଇସା ହେବା, ତାର ଠିକ୍ ହିସାବରେ କେନ୍ତା ବିନିଯୋଗ ହେବା, ସ୍ୱଚକ୍ଷୁରେ ସେମାନେ ଦେଖିବେ। ଏଆଇ ଜେନେ ଏଆଇ କୁ ୟୁଜ୍ କରାଯିବା, ଜିପିଏସ୍ ୟୁଜ୍ କରାଯିବା, ଅତ୍ୟାଧୁନିକ ପ୍ରଣାଳୀରେ ପେମେଣ୍ଟ କରବାର ବ୍ୟବସ୍ଥା ରହିବା। କିଏ ଯେନ୍ତା ରାସ୍ତାରେ ଟଙ୍କା ଖାଇ ନେଇଯିବେ, ସେଇ ଭାବନା ରଖାହେଇছে ଏବଂ 2047 ସୁଦ୍ଧା ଭାରତ ବିକଶିତ ଭାରତରେ ରୂପାନ୍ତରିତ ହଉ, ରାମ ରାଜ୍ୟରେ ରୂପାନ୍ତରିତ ହଉ, ଇଏ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଯୋଜନା ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତା ଅନୁସାରେ ନିଶ୍ଚିତ ରୂପରେ ସମାଜ ନିର୍ମାଣ ପ୍ରମୁଖ ଭୂମିକା ନିର୍ବାହ କରିବା, ଏ ପ୍ରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଭାବନା ଅଛି, କେନ୍ଦ୍ର ସରକାରର ଭାବନା ଅଛି। ସେ ଭାବନାକୁ ଆମେ ତଳସ୍ତର ପର୍ଯ୍ୟନ୍ତ ନେଇଯିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲୁ ଆସିବା ପାଇଁ ଏବଂ ଗାଁ ଗାଁରେ ଯାଇକରି ୟାର କିଷାନ ଚୌପାଲ ହେବା, ଶ୍ରମିକମାନଙ୍କର ଚୌପାଲ ହେବା, ପ୍ରତ୍ୟେକ ଗାଁରେ ଚର୍ଚ୍ଚା ଆଲୋଚନା ହେବା ଏବଂ ଲୋକଙ୍କୁ ଅବଗତ କରାଯିବା କୋଉଭଳି ଭାବରେ ୟୁପିଏ ସରକାର ଆର୍ ଏନ୍ଡିଏ ସରକାର ଭିତରେ ଅନ୍ତର ଅଛି, କାଣା ଫରକ ପଡ଼ୁছে ଏବଂ ତାର ଫରକର ଅନେକ ଉଦାହରଣ ଆମର ସାମ୍ନାରେ ଅଛେ। ସେ ଉଦାହରଣ ବି ଲୋକଙ୍କର ପାଖରେ ପହଞ୍ଚାଯିବା। ଧନ୍ୟବାଦ।